ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ମୂଷା ଘରରୁ ବାହାର କରିବା ପାଇଁ ଆୟୁର୍ବେଦିକ ଘରୋଇ ଉପଚାର। ଫ୍ରେଣ୍ଡସ୍, ମୂଷାକୁ ନକାରାତ୍ମକ ଓ ଅଜ୍ଞାନୀ ଶକ୍ତିର ପ୍ରତୀକ ମାନାଯାଏ। ଯେଉଁ ଘରେ ମୂଷା ଥାଏ, ସେହି ଘରେ ଥିବା ଲୋକମାନଙ୍କର ଭୌତିକ ବିକାଶ ଠିକ୍ ସେ ହୋଇପାରି ନଥାଏ। ମୂଷା ଘରେ ମଇଳା ଆଉ ଦରିଦ୍ରକୁ ଜନ୍ମ ଦେଇଥାନ୍ତି, ଯାହାର କାରଣରୁ ଘରେ କେତେ ପ୍ରକାରର ବିମାରୀ ଆସିଥାଏ। ସେମାନେ ଆମ ଘରର ସବୁ ଖାଦ୍ୟ, ସବୁ ସାମାନକୁ ନଷ୍ଟ କରିଦିଅନ୍ତି। ଏହା ବ୍ୟତୀତ ଘରେ ମୂଷା ରହିବା ଦ୍ୱାରା ପିଲାମାନଙ୍କୁ କେତେ ସବୁ ବିମାରୀ ହୋଇଥାଏ। ପ୍ରାୟ ଲୋକମାନେ ମୂଷାକୁ ଘରୁ ବାହାର କରିବା ପାଇଁ କେତେ ସବୁ ଉପାୟ କରିଥାନ୍ତି। ବଜାରରେ ବି କେତେ ପ୍ରକାରର ଔଷଧ ମିଳିଥାଏ ମୂଷାକୁ ମାରିବା ପାଇଁ, କିନ୍ତୁ ହେଲେ ବି ମୂଷା କମନ୍ତି ନାହିଁ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୂଷା କମାଇବାର ଆୟୁର୍ବେଦିକ ଉପାୟ କହିବି, ଯାହା ସୁରକ୍ଷିତ ବି ଅଟେ ଆଉ ଏଥିଦ୍ୱାରା ମୂଷା ବି କମିଯିବେ। ଏହି ଜିନିଷ ସହଜରେ ଆପଣଙ୍କର କିଚେନରେ ମିଳିଯିବ। ତ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଉପାୟ ହେଲା ପେପରମିଣ୍ଟ ଅଏଲ। ପେପରମିଣ୍ଟ ତେଲର ବ୍ୟବହାରରେ ଆମେ ଅତି ସହଜରେ ମୂଷାକୁ ଘରରୁ ବାହାର କରିପାରିବା, କାରଣ ଏହି ତେଲର ଗନ୍ଧ ବହୁତ ହାର୍ଡ ହୋଇଥାଏ ଆଉ ଏହାକୁ ମୂଷାମାନେ ସହନ କରିପାରନ୍ତି ନାହିଁ। କଟନ ବା ତୁଳାର ଛୋଟ ଛୋଟ ଗୁଳା କରି ସେଥିରେ ପେପରମିଣ୍ଟ ଅଏଲକୁ ଲଗାଇ ଦିଅନ୍ତୁ ଆଉ ଏହାକୁ ସେହି ସ୍ଥାନରେ ରଖିଦିଅନ୍ତୁ ଯେଉଁଠି ମୂଷାମାନେ ରହିଥାନ୍ତି। ଏହାର ଗନ୍ଧ ଯିବା ମାତ୍ରେ ମୂଷାମାନେ ସେଠାରୁ ବାହାରି ଯିବେ। ତ ଫ୍ରେଣ୍ଡସ୍, ଏହା ଗୋଟିଏ ଭଲ ଉପାୟ ଅଟେ। ଆପଣ ଏହାକୁ ଅତି ସହଜରେ କରିପାରିବେ। ନମ୍ବର 2, ଫ୍ରେଣ୍ଡସ୍, ମୂଷା ଦୂର କରିବା ପାଇଁ ଆଉ ଗୋଟିଏ ଉପାୟ ହେଲା ଲାଲ ମରିଚର ପାଉଡର। ଏହି ଉପାୟରେ ମୂଷା ଶୀଘ୍ର ଘରରୁ ବାହାରି ଯାଆନ୍ତି। ଏଥିପାଇଁ ଆପଣ ମରିଚ ଗୁଣ୍ଡ ନିଅନ୍ତୁ ଆଉ ଅଳ୍ପ ଶୁଖିଲା ଅଟାରେ ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ ଆଉ ଏହାକୁ ମୂଷା ରହୁଥିବା ବା ଯାଉଥିବା ସ୍ଥାନରେ ରଖିଦିଅନ୍ତୁ। ମୂଷାର ନାକ ସମ୍ବେଦନଶୀଳ ହୋଇଥାଏ। ଯେମିତି ହିଁ ସେମାନେ ଏହି ମିଶ୍ରଣକୁ ଖାଇବାକୁ ଚେଷ୍ଟା କରିବେ କିମ୍ବା ଏହାର ପାଖକୁ ଯିବେ, ତ ଏହି ଲାଲ ମିରିଚର ପାଉଡର ସେମାନଙ୍କୁ ବିତାଡ଼ିତ କରିବ ଆଉ ମୂଷା ସେହି ଘରୁ ପଳେଇବେ। ଧ୍ୟାନ ରଖିବେ, ପିଲାମାନଙ୍କୁ ଏହି ମିଶ୍ରଣ ପାଖରୁ ଦୂରେଇ ରଖିବେ। ତୃତୀୟ ଉପାୟ, ଫ୍ରେଣ୍ଡସ୍, ତୃତୀୟ ଉପାୟ ହେଲା ତେଜପତ୍ର। ତେଜପତ୍ରକୁ ଆମେ ସମସ୍ତେ ଖାଇବାରେ ବ୍ୟବହାର କରିଥାଉ। ବହୁତ କମ୍ ଲୋକ ଜାଣିଛନ୍ତି କି ମୂଷାକୁ ଘରରୁ ବାହାର କରିବା ପାଇଁ ତେଜପତ୍ରର ବ୍ୟବହାର କରାଯାଏ। ଏଥିପାଇଁ ଆପଣ 4ରୁ 5ଟି ତେଜପତ୍ର ନିଅନ୍ତୁ। ରାତିରେ ଶୋଇବା ସମୟରେ ଏହାକୁ ଜଳେଇ ଦିଅନ୍ତୁ ଆଉ କିଛି ସମୟ ପାଇଁ କବାଟ ଝରକା ବନ୍ଦ କରିଦିଅନ୍ତୁ। ତେଜପତ୍ରର ଗନ୍ଧରୁ ମୂଷାମାନେ ଘରର ବାହାରକୁ ପଳେଇବେ। ତେଜପତ୍ର ଦ୍ୱାରା କେବଳ ମୂଷା ନାହିଁ, ମଶା ଏବଂ ମାଛି ବି ଘରରୁ ଦୂରକୁ ପଳାଇବେ ଆଉ ଘର ଏକଦମ ସଫା ଏବଂ ସୁତୁରା ରହିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଚାହିଁବେ, ଏହି ତିନୋଟି ଉପାୟ କରି ଘରୁ ମୂଷାମାନଙ୍କୁ ବାହାର କରିପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ।